ସେହି ବାରଣ୍ଡାରେ ଏକ ଛୋଟ ପିଲା, ଯିଏକି ଏକ ଛେଳିର ପୋଷାକ ପିନ୍ଧିଥିଲା, ଆଉ ତା ସହିତ ଏକ ସ୍ତ୍ରୀ ଲୋକ ଥିଲା। ମା ହୋଇଥିବ ବୋଧେ। ସେ ପିଲା ମାସ୍କ ପିନ୍ଧିଥିଲା ଆଉ ବାରମ୍ବାର ମୋ ଆଡ଼କୁ ଚାହିଁ ହାତ ହଲାଉଥିଲା। ତା ଆଖିରେ କିଛି ନିଜରପଣ ଥିଲା। ପୁଣି ମୋ ନଜର ତା ମା ଆଡ଼କୁ ଗଲା, ଯିଏକି ମୋତେ ଚାହୁଁଥିଲା। ମୁଁ ତା ଆଖି ସହ ଆଖି ମିଶାଇଲି ତ ଡରିଗଲି। ପୁଣି ପିଲାକୁ ଦେଖିଲି, ମୋତେ ଲାଗିଲା ସେ ହାତ ହଲାଉ ନାହିଁ, କିଛି ଇସାରା କରୁଛି। ସେମାନଙ୍କୁ କସାଇଖାନା ଆଡ଼କୁ ଯିବାର ଦେଖି ମୋ ହୃଦୟର ସ୍ପନ୍ଦନ ବଢ଼ିଗଲା। ମୁଁ ସେଠାରୁ ଶୀଘ୍ର ବାହାରିଲି ଆଉ ସ୍କୁଲରେ ଯାଇ ପହଞ୍ଚିଲି। ଜଣା ପଡ଼ିଲା କି ମୋ ପିଲାକୁ ତା ମା ପ୍ରଥମରୁ ନେଇଯାଇଛି, କିନ୍ତୁ ତା ମା ତ ମରିସାରିଛି। ସେ ଏକ ଚିଠି ଛାଡ଼ିଥିଲା। ସେଥିରେ ଲେଖା ଥିଲା କି ପୁଣି କହିବନି ମୁଁ ବାଏ କହିବାର ସୁଯୋଗ ଦେଲିନି ବୋଲି।